ଏ ଲୋକ ଘର ଶାଳଦେଇ, ସୁଆଁପଦା ଭିତରକୁ ଶାଳଦେଇ। ତାଙ୍କ ଘର ପୋଡ଼ିଯାଇଛି, ପୋଡ଼ିଯାଇଛି ତ ମଉସା, ଘର ପୋଡ଼ିଯାଇଛି। ସେମାନେ ଆସିଥିଲେ ତହସିଲକି କିଛି ସାହାଯ୍ୟ ମାଗିବା ପାଇଁ, କିନ୍ତୁ ମୁଁ ତାଙ୍କୁ ସବକଲେକ୍ଟର ଅଫିସକି ଆଣିଲି। ସବକଲେକ୍ଟର ଅଫିସରୁ ସବକଲେକ୍ଟରଙ୍କୁ ଯାହା କେମିତି ଯେମିତି ସାହାଯ୍ୟ ମାଗିବେ। ଏବଂ ଏଇଟା ବିଧାୟକ ବଦ୍ରି ସାରଙ୍କ ଏରିଆ, ବଦ୍ରି ସାରଙ୍କ ଏରିଆ ନା? ମୁଁ ଅନୁରୋଧ କରିମି ବଦ୍ରି ସାରଙ୍କୁ ଏବଂ ତାଙ୍କ ପୁଅ ଟୁଟୁ ଭାଇଙ୍କୁ, ଏ ଲୋକଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିବେ, କାରଣ ତାଙ୍କ ଘର ପୋଡ଼ିଯାଇଛି। ଏ ବହୁତ ଗରିବ ଲୋକ। ମୁଁ ତାଙ୍କୁ ଘସିପୁରା ବ୍ଲକରୁ ଆଣିଲି ଆନ୍ଦପୁର ସବକଲେକ୍ଟର ଅଫିସ, ବିନା ପଇସାରେ ତାଙ୍କୁ ଆଣିଛି। ମଉସା, ତୁମ କତିରୁ କିଛି ପଇସା ନେଇଛି କି? ମୁଁ ପଇସା ନେଇନି। ତାକୁ ବିନା ପଇସାରେ ଆଣିକି ଏଠି ସବକଲେକ୍ଟର ଅଫିସରେ ଛାଡ଼ୁଛି ଏବଂ ସବକଲେକ୍ଟରକୁ ଦେଖା କରାଇ ଦେଉଛି। ତାପରେ କଥାବାର୍ତ୍ତା ହେଇକି ସେ ଯିବେ। ମୁଁ ଅନୁରୋଧ କରିମି ଘସିପୁରା ବିଧାୟକଙ୍କୁ, ବଦ୍ରି ସାରଙ୍କୁ, ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିବେ। ଆସ, ମୁଁ ତୁମକୁ ସବକଲେକ୍ଟର ନେଇଯାଉଛି, ସବକଲେକ୍ଟର ସାରଙ୍କୁ ପାଖକୁ। ତାଙ୍କୁ ସବକଲେକ୍ଟର ସାରଙ୍କୁ ଦେଖା କରେଇମି ଏବଂ କଥାବାର୍ତ୍ତା କରେଇମି। ଯାହା ଯେମିତି ତାଙ୍କର ସାହାଯ୍ୟ ଦେବା କଥା ସେ ଦେବେ। ଆସ। ହଁ। ଆସିନି, ତମକୁ ଦେଖା କରିକି ଯିବି। ମୁଁ ତୁମ ଭିତରେ ପଇସା ପତ୍ର କିଛି ରଖିଲି କି? ନା ବାପା। ପଇସା ପତ୍ର କିଛି ରଖିନାହିଁ। ତାକୁ ନେଇକି ଉପଜିଲ୍ଲାପାଳଙ୍କୁ ତା ହାତ ଧରି ଧରି ନେଇକି ଯାଉଛି। ଉପଜିଲ୍ଲାପାଳଙ୍କୁ ଦେଖେଇକି ତାଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କୁ ଛାଡ଼ିବି। ହଉ, ଭିଡ଼ିଓ ବନ୍ଦ କରୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।